ନମସ୍କାର ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟବସ୍ତୁ ରହିଛି କି ମହାଶିବରାତ୍ରିରେ ଆମେ ପାଞ୍ଚଟି ଦୀପ ଏମିତି ଲଗାଇବା ବା କେଉଁ ଜାଗାରେ ଲଗାଇବା, ଯାହାଦ୍ୱାରା କି ଆମର ଯେକୌଣସି ସମସ୍ୟା ଥିବ, ଫାଇନାନ୍ସ ସମସ୍ୟା ଯାହା ବି ଥିବ, ତାହା ଦୂର ହୋଇଯିବ। ଯଦି ଆପଣ ରୋଜଗାରକୁ ବଢ଼ାଇବା ପାଇଁ ଚାହୁଁଛନ୍ତି ବା ଆପଣ ଧନର ସମସ୍ୟାକୁ ଦୂର କରିବାକୁ ଚାହୁଁଛନ୍ତି, ଆପଣଙ୍କର ଆର୍ଥିକ ସମସ୍ୟା ଲାଗି ରହୁଛି, ଆପଣ ରୋଜଗାର କଲେ ତାହା ଆପଣଙ୍କୁ ନିଅଣ୍ଟ ପଡ଼ିଅଛି, ଆପଣଙ୍କ ଆକସ୍ମିକ ବ୍ୟୟ ଦେଖାଯାଉଛି, ଏସବୁ ସମସ୍ୟା ଯଦି ଆପଣ ଭୋଗ କରୁଛନ୍ତି, ତାହେଲେ ଆପଣ ମହାଶିବରାତ୍ରି ଦିନ ବା ଜାଗର ବ୍ରତ ଦିନ ଗୋଟିଏ ଛୋଟିଆ ଉପାୟ ଆପଣମାନଙ୍କୁ କହିବି। ବହୁତ ପୁରୁଣା ଗ୍ରନ୍ଥ ଉଦ୍ଧୃତ କରାଯାଇଛି। ଉପାୟଟି ପାଞ୍ଚଟି ଦୀପର ପ୍ରତିକାରକ ଆମେ କରିବା। ବହୁତ ଚମତ୍କାରିକ ଉପାୟ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, 8 ମାର୍ଚ୍ଚ 2024 ପବିତ୍ର ମହାଶିବରାତ୍ରି। ଏହି ମହାଶିବରାତ୍ରି ଦିନ ଘରେ ଏହି ପାଞ୍ଚଟି ଦୀପ ଏହି ଜାଗାରେ ଜଳାଇ ଦିଅନ୍ତୁ। ପୁରା ବର୍ଷ ଧନର ଅଭାବ କେବେ ହେବ ନାହିଁ। ଘରକୁ ବହୁତ ମାତ୍ରାରେ ଧନର ଆଗମନ ହେବ। ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ବର୍ଷ ଶିବରାତ୍ରି 8 ମାର୍ଚ୍ଚ 2024 ଶୁକ୍ରବାର ଦିନ ପାଳନ କରାଯିବ ଏବଂ ଏହି ଦିନରେ ମହାଶିବରାତ୍ରି ଦିନ ବହୁତ ସାରା ଶୁଭ ବିଶେଷ ଯୋଗ ନିର୍ମାଣ କରାଯାଇଛି। ଏଠି ଗ୍ରହମାନଙ୍କର ମିଳନ ହେବାର କାରଣରୁ ଏହି ଦିନ ରାଜଯୋଗ, ଧନ ଯୋଗର ନିର୍ମିତ ମଧ୍ୟ ହୋଇଅଛି ଏବଂ ଏହି ଦିନ ସିଦ୍ଧି ନାମକ ଯୋଗ ବନୁଅଛି ଏବଂ ସିଦ୍ଧି ନାମକ ଯୋଗ ମଧ୍ୟ ବହୁତ ଭଲ ଅଟେ। ଏହି ଦିନ ବହୁତ ଭଲ ହିଁ ପବିତ୍ର ଦିନ ଅଟେ। ପବିତ୍ର ଶିବ ଶଙ୍କରକୁ ବହୁତ ହିଁ ପ୍ରିୟ ଏହି ଦିନଟି ଅଟେ ଏବଂ ଏହି ଦିନଟି ଘରର ଏହି ଜାଗାରେ ପାଞ୍ଚଟି ଦୀପ ଜଳି ଦିଅନ୍ତି ତ ପୁରା ବର୍ଷ ଆପଣଙ୍କ ଘରର ଧନର ସମସ୍ୟା ହେବାକୁ ପଡ଼ିବ ନାହିଁ। ଜୀବନରେ ଖୁବ୍ ଶୀଘ୍ର ସୁଖ ସମୃଦ୍ଧି ଆସିବାକୁ ଲାଗିବ ଏବଂ ଭଗବାନ ଶିବଶଙ୍କରଙ୍କର କୃପା ଆପଣଙ୍କ ଉପରେ ସର୍ବଦା ଲାଗି ରହିବ। ଏହି ଦିନ ଆପଣ କିଛି କରନ୍ତୁ ବା ନ କରନ୍ତୁ, କିନ୍ତୁ ମହାଶିବରାତ୍ରି ଦିନ ଏହି ଜାଗାରେ ଏହି ପାଞ୍ଚଟି ଦୀପକୁ ନିଶ୍ଚୟ ଜାଳି ଦିଅନ୍ତୁ। ଆପଣଙ୍କ ଫାଇଦା ପାଇଁ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ପ୍ରତ୍ୟେକ ଓଷା ଓ ବ୍ରତ ଅନୁଷ୍ଠାନ, ପୂଜା ପାଠ ଯେତେ ସବୁ ଆମେ କରିଅଛୁ, ସବୁଥିରେ ଦୀପର ମହତ୍ତ୍ୱ ରହିଅଛି। ଦୀପ ପ୍ରଜ୍ୱଳନର ବିଧି ରହିଅଛି। ଦୈନନ୍ଦିନ ପୂଜା ପାଠର, ଓଷା ବ୍ରତର ଦୀପ ବିନା ତାହା ଅସମ୍ପୂର୍ଣ୍ଣ ରହିଥାଏ। ଯେତେବେଳେ ଆମେ ପ୍ରତ୍ୟହ ଭଗବାନ ପୂଜା କରୁଛନ୍ତି, କୌଣସି ପଞ୍ଚବିଚାରରେ ପୂଜା କରୁଅଛୁ, ଦୀପର ମହାତ୍ମ୍ୟ ରହିଅଛି। ପଞ୍ଚପ୍ରଚାରରେ ଦୀପ ମଧ୍ୟ ଏକ ଉପଚାର ଅଟେ। ତେଣୁ ଯେଉଁ ପଞ୍ଚ ଉପଚାରରେ ପୂଜା କରିଅଛୁ, ଏହି ପୂଜାରେ ଦୀପର ମହାତ୍ମ୍ୟ ବହୁତ ଅଧିକ ରହିଅଛି। କାହିଁକି ନା ଦୀପ ହେଉଛନ୍ତି ସାକ୍ଷାତ ସଦୃଶ୍ୟ। ଆମେ ଯେଉଁ ପୂଜା କରୁଛନ୍ତି, ବ୍ରତ କରୁଛନ୍ତି, ଓଷା କରୁଛନ୍ତି, ଦୀପ ହେଉଛି ତା'ର ସାକ୍ଷୀ ସ୍ୱରୂପ। ଦୀପ ହେଉଛନ୍ତି ପ୍ରକାଶର ସ୍ୱରୂପ। ଭଗବାନଙ୍କର ସଠିକ ଅନୁଭବ କରିବା ପାଇଁ ଆମେ ଦୀପ ପ୍ରଜ୍ୱଳନ କରିଥାଉ। ତେଣୁ ପୂଜାରେ ଦୀପର ମହତ୍ତ୍ୱ ସର୍ବଦା ସ୍ଥାନ ନେଇଛନ୍ତି। ଆସନ୍ତା ଶିବରାତ୍ରି ବା ଜାଗର ବ୍ରତ ପଡ଼ିଅଛି। ଏହା ଏକ ମୂଲ୍ୟବାନ ଓ ଗୁରୁତ୍ୱପୂର୍ଣ୍ଣ ସଂଯୋଗ। ସେହିଦିନ ରହିଛି ଶୁକ୍ରବାର ଏବଂ ମହାଶିବରାତ୍ରି ବ୍ରତ ବା ଚତୁର୍ଦ୍ଦଶୀ। ତେଣୁ ଏହି ଯେଉଁ ଯୋଗ, ତାକୁ କହିବା ଆମେ ଶନି ପ୍ରତିଷ୍ଠା ଦିନ। ସେଇଦିନ ରହିଛି ଶୁକ୍ରବାର, ମହାଶିବରାତ୍ରି ବ୍ରତ ଅନୁଷ୍ଠିତ ହୋଇଥିବାରୁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଉପାୟ ମୁଁ ଆପଣଙ୍କୁ କହିବି। ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଥାଉ ନା କାହିଁକି, ତାହା ଦୂର ହୋଇଯିବ। ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ସନ୍ଧ୍ୟା ସମୟରେ ପାଞ୍ଚଟି ଦୀପ ପ୍ରସ୍ତୁତ କରିବେ। ପାଞ୍ଚଟି ଦୀପ ମାଟିର ହେଲେ ଚଳିବ। ନିହାତି କଳା ବିରିକୁ କୁଟି ତାହା ଅଟା ଭଳି ପାଉଡ଼ର କରିଦେବେ। ସେଇ ବିରିକୁ ଅଟା ଚକୁଡ଼ିଲା ଭଳି ଆପଣ ଚକୁଡ଼ି ପାଞ୍ଚଟି ଦୀପ ପ୍ରସ୍ତୁତ କରିବେ। ଆପଣ ଯଦି ମାଟି ଦୀପ ନେବେ, ଠିକ୍ ଅଛି, ତା'ଠାରୁ ଆହୁରି ଭଲ, ଅଧିକ ଭଲ ହେବ ସେଇ ବିରିକି ପାଉଡ଼ର କରିକି, ସେଇ ପାଉଡ଼ରକୁ ଅଟା ଭଳି ଚକୁଡ଼ି ସେଇଥିରେ ଆପଣ ଯଦି ପାଞ୍ଚଟି ଦୀପ ପ୍ରସ୍ତୁତ କରୁଛନ୍ତି, ତାହେଲେ ବହୁତ ବଢ଼ିଆ ହେବ। ପାଞ୍ଚଟି ଦୀପ ଆପଣ ପ୍ରସ୍ତୁତ କରନ୍ତୁ। ପ୍ରତ୍ୟେକ ଦୀପରେ ସେଥିରୁ ଘିଅ ନ ଦେଇ ଆପଣ ସେଥିରେ ରାଶି ତେଲ ଦେଇଦିଅନ୍ତୁ ଏବଂ ଦୁଇଟି ଲେଖା ବଳିତା ଦେଇ ଦୀପ ପ୍ରସ୍ତୁତ କରିବେ। ଦୀପ ପ୍ରସ୍ତୁତ ସରିବା ପରେ ସେଇ ପାଞ୍ଚଟି ଦୀପକୁ ଆପଣ କେଉଁଠି ଲଗାଇବେ? ଆପଣ ଆପଣଙ୍କର ଠାକୁର ଘର ସାମ୍ନାରେ ବା ଠାକୁର ଘରେ ପାଞ୍ଚଟି ଦୀପ ଆପଣ ସ୍ଥାପନ କରିବେ। ଏ କେମିତି ସ୍ଥାପନ କରିବେ ନା, ଗୋଟିଏ ଦୀପର ମୁଖ ପୂର୍ବକୁ ରହିବ, ଆଉ ଗୋଟିଏ ଦୀପର ମୁଖ ପଶ୍ଚିମକୁ ରହିବ, ଆଉ ଗୋଟେ ଦୀପର ମୁଖ ଉତ୍ତରକୁ ରହିବ, ଆଉ ଗୋଟିଏ ଦୀପର ମୁଖ ଦକ୍ଷିଣକୁ ରହିବ। ଚାରି ଦିଗକୁ ଚାରୋଟି ମୁହଁ କରି ଆପଣ ଦୀପ ସ୍ଥାପନ କରିବେ ଏବଂ ମଝିରେ ଆଉ ଗୋଟେ ଦୀପ ଆପଣ ସ୍ଥାପନ କରିବେ। ମନେ ରଖନ୍ତୁ, ଆପଣ ଯେତେବେଳେ ଦୀପ ପ୍ରଜ୍ୱଳନ କରିବେ, ତା ପୂର୍ବରୁ ପାଞ୍ଚଟି ଯାକ ଦୀପକୁ ଗୋଟିଏ ଆସନ ଉପରେ ରଖିବେ। କାହିଁକି ନା ଦୀପ ତଳେ ରଖନ୍ତି ନାହିଁ। ଶାସ୍ତ୍ର କୁହେ, ଯେଉଁ ବ୍ୟକ୍ତିମାନେ ଭୂମି ଉପରେ ସାକ୍ଷରୁ ଦୀପକୁ ସ୍ଥାପନ କରନ୍ତି, ସେମାନେ 7 ଜନ୍ମ ପର୍ଯ୍ୟନ୍ତ ଅନ୍ଧତ୍ୱକୁ ଗ୍ରହଣ କରିଥାନ୍ତି। ତେଣୁ ଆପଣ ଦୀପ ପ୍ରଚଳନ କରିବା ପୂର୍ବରୁ ପାଞ୍ଚଟି ଯାକ ଦୀପକୁ କୌଣସି ଆସନ ଉପରେ ରଖିବେ। ଆସନ ଉପରେ ସ୍ଥାପନ କରିସାରିବା ପରେ ପ୍ରତ୍ୟେକ ଦୀପରେ ଗୋଟିଏ ଫୁଲ ଦୀପ ଲବଙ୍ଗ, ଗୋଟିଏ ଗୁଜୁରାତି ଏବଂ ଅଳ୍ପ ଟିକେ ଟିକେ ବେସର। ପ୍ରତ୍ୟେକ ଦୀପରେ ଗୋଟେ ଲବଙ୍ଗ, ଗୋଟେ ଗୁଜୁରାତି, ଅଳ୍ପ ଟିକେ କେଶର ଦେବେ। ତାପରେ ଆପଣ ଦୀପ ପ୍ରଚଳନ କରିବେ। ଯେତେବେଳେ ଆପଣ ଦୀପ ପ୍ରଚଳନ କରିବେ, ଆପଣଙ୍କ ମନ ଭିତରେ ଥିବା ମନୋକାମନା ବା ଯେକୌଣସି ଇଚ୍ଛା ଆପଣ ମନ ଭିତରେ ଥିବ, ଧନଜନିତ ସମସ୍ୟାରେ ଆପଣ ରୋଜଗାରକୁ ବଢ଼ାଇବା ପାଇଁ, ଆପଣଙ୍କ ଚାକିରି ପାଇଁ, ଆପଣଙ୍କ ପ୍ରମୋସନ୍ ପାଇଁ, ଆପଣଙ୍କ ଘର ଶାନ୍ତି ପାଇଁ, ଆପଣଙ୍କର ବ୍ୟବସାୟରେ ବୃଦ୍ଧି ଆଣିବା ପାଇଁ, ଯେତେ ସବୁ ଧନର ଉନ୍ନତିର ଇଚ୍ଛା ଆପଣଙ୍କର ଥିବ, ଆପଣ ମହାଦେବଙ୍କୁ ସେଇ ଇଚ୍ଛା ଜଣାଇବେ। ହେ ଦେବାଦିଦେବ, ହେ ନୀଳକଣ୍ଠ, ହେ ମହେଶ୍ୱର, ଏଇ ପାଞ୍ଚଟି ଦୀପ ଆପଣଙ୍କର ଉଦ୍ଦେଶ୍ୟରେ ସମର୍ପିତ କରୁଅଛି। ଆପଣ ମୋତେ ତଥା ମୋ ପରିବାରକୁ ସଦୟ ହୁଅନ୍ତୁ। ମୋର ମନୋକାମନା ଆପଣ ପୂରଣ କରନ୍ତୁ। ଏହାପରେ ଆପଣ ପ୍ରଣାମ କରିବେ। ଯେତେ ଆମର ସାମର୍ଥ୍ୟ ଅଛି, ତାହେଲେ ଆପଣ ଦୁଇଟି ଜାଗାରେ ଏଇଭଳି ପାଞ୍ଚଟି ଦୀପ ସ୍ଥାପନ କରି ଜଳାଇବେ। ଆପଣ ଶିବାଳୟରେ, ଆପଣ ଭଗବାନ ଶିବଙ୍କ ମନ୍ଦିରରେ ଯଦି ଆପଣ ଏଇଭଳି ପାଞ୍ଚଟି ଦୀପ ସ୍ଥାପନ କରିବେ, ବିଧିନିଧି ଅନୁସାରେ ଦୀପ ପ୍ରଜ୍ୱଳନ କରୁଛନ୍ତି, ଅଶେଷ କୃପା ମହାଦେବଙ୍କର ଆପଣଙ୍କ ଉପରେ ପ୍ରାପ୍ତି ହେବ। ତାହା ସହିତ ଯଦି ଆପଣ ଅଶ୍ୱତ୍ଥ ଗଛ ମୂଳରେ ଯଦି ଏଇଭଳି ପାଞ୍ଚଟି ଦୀପ ସ୍ଥାପନ କରି ଆପଣ ଦୀପ ପ୍ରଜ୍ୱଳନ କରିବେ, ତାହେଲେ ମଧ୍ୟ ବହୁତ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତି ହେବ। ତାହା ସହିତ ଆପଣ ଯେଉଁ ଅଭିଳାଷ ନେଇ ଦୀପ ପ୍ରଜ୍ୱଳନ କରୁଥିବେ, ତାହା ପୂରଣ ହୋଇପାରିବ। ତାହା ଆପଣ ଚେଷ୍ଟା କରନ୍ତୁ ତିନୋଟି ସ୍ଥାନରେ ପାଞ୍ଚ ପାଞ୍ଚଟି ଦୀପ ଜାଳିବା ପାଇଁ। ଗୋଟିଏ ହେଉଛି ଆପଣଙ୍କ ଠାକୁର ଘର ସାମ୍ନାରେ, ଦ୍ୱିତୀୟରେ ହେଉଛି ଶିବ ମନ୍ଦିରରେ, ତୃତୀୟରେ ହେଉଛି ଅଶ୍ୱତ୍ଥ ଗଛ ମୂଳରେ। ଯଦି ଆପଣ ଏହି ତିନୋଟି ଜାଗାରେ ପାଞ୍ଚ ପାଞ୍ଚଟି ଦୀପ ଆପଣ ମହାଶିବରାତ୍ରି ଦିନ ଜାଳୁଛନ୍ତି, ଆପଣଙ୍କର ଯେମିତିକା ଧନଜନିତ ସମସ୍ୟା ଥାଉ ନା କାହିଁକି, ତାହା ଦୂର ହୋଇପାରିବ। ଆପଣ ନିଶ୍ଚୟ ଏହି ଉପାୟଟିକୁ ମହାଶିବରାତ୍ରି ଦିନ କରନ୍ତୁ। ତେବେ ଆପଣମାନେ ଯଦି ସଚା ହୃଦୟରେ ଭଗବାନ ଶିବଙ୍କୁ ଭକ୍ତି କରୁଥାନ୍ତି, ତାହେଲେ ତଳେ କମେଣ୍ଟ ବକ୍ସରେ ଥିବା ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ। ରହିଲି ବନ୍ଧୁଗଣ, ନମସ୍କାର।